ଯୁକ୍ତ 2 କଳା ବିଭାଗର ଅଳଙ୍କାର ଆଜି ଆମେ ପଢ଼ିବା। ଯୁକ୍ତ 2ର ଯେଉଁ ଆମର ଗ୍ରାମାର ସେକ୍ସନରେ ଅପସନାଲ ଓଡ଼ିଆର ଗ୍ରାମାର ସେକ୍ସନରେ ଆମର ଅଳଙ୍କାର ରହୁଛି। ତ ଆଜି ଆମେ ସେ ଅଳଙ୍କାରଟାକୁ ପଢ଼ିବା। ଅଳଙ୍କାର କ'ଣ, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ପୁଣି ସେଇ ଶବ୍ଦ ଅଳଙ୍କାର ଅର୍ଥ ଅଳଙ୍କାରକୁ କେତେ ଭାବରେ ବିଭକ୍ତ କଲା, କ'ଣ କ'ଣ ସବୁ ରହିଲା, ତାହା ଆଜି ଆମେ ଡିଟେଲ୍ସରେ ପଢ଼ିବା ଉଦାହରଣ ସହିତ। ଚାଲନ୍ତୁ ପ୍ରଥମେ ଦେଖିବା ଅଳଙ୍କାର କହିଲେ କ'ଣ ବୁଝୁଛେ। ଯେଉଁ ଅଳଙ୍କାର ରହିଲା ତା ଅଳଙ୍କାରର ମାନେ କ'ଣ, ଅଳଙ୍କାର କାହାକୁ କୁହାଯାଏ, ଡେଫିନେସନ୍ ଫାଷ୍ଟ ଦେଖିବା। ଅଳଙ୍କାର କହିଲେ କ'ଣ ନା କାବ୍ୟ ବା ପଦକୁ ସରସ, ସୁନ୍ଦର, ସ୍ମୃତି ମଧୁର ଏବଂ ଚିତ୍ତାକର୍ଷ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନର ଆବଶ୍ୟକ ହୁଏ ତାହା ହେଉଛି ଅଳଙ୍କାର। ଅଳଙ୍କାର କ'ଣ ନା ଅଳଙ୍କାର କ'ଣ ତାହେଲେ ଆମେ ଜାଣିଲେ ଅଳଙ୍କାର ହେଉଛି ତାହା ଯାହା କ'ଣ ନା କାବ୍ୟ ବା ପଦକୁ ସରସ, ସୁନ୍ଦର, ଚିତ୍ତାକର୍ଷ ତଥା କ'ଣ ଆମର ରମଣୀୟ କରିଥାଏ। ମାନେ କ'ଣ ନା କେଉଁଠି କେଉଁ ଅଳଙ୍କାରର ପ୍ରୟୋଗ କଲେ ଆମକୁ ବାକ୍ୟଟା ବା କାବ୍ୟଟା ବା ପଦଟା ଆମକୁ ସୁନ୍ଦର ଲାଗିବ। ଏମିତି ଥାଏ, ଶବ୍ଦ ଥାଏ। ମନେକର ଗୋଟେ ଉଦାହରଣ ଦେଇଛି, ଗୋଟେ ଗୀତଟେ ମନେକର ପ୍ରଡ୍ୟୁସର ମାନେ ଯେଉଁ ରହିଲେ ସେମାନେ ଆମର ଗୀତ ସବୁ ପ୍ରଡ୍ୟୁସିଂ କରୁଛନ୍ତି। ତ ସେମାନେ ଯଦି ଗୀତଟାକୁ ତାର ଧାଡ଼ି ନାଡ଼ି କିଛି ନଥିବ, ଏଇଠୁ ଆରମ୍ଭ କରିକି ମନ ଇଚ୍ଛା ଜେଡ଼ ଏମ ଟି ଏମିତି କରିକି ସବୁ କରିଥିବେ, ଏମିତି ହେଲେ କ'ଣ ଆମର ଗୀତଟା ଶୁଣିବାକୁ ଭଲ ଲାଗିବ କି? ଲାଗିବନି। ତାହେଲେ ଅଳଙ୍କାର ହେଉଛି ସେଇଆ ନା କେଉଁଠି କାହାର ପ୍ରୟୋଗ କରିବା ଦ୍ୱାରା ଗୀତଟା ଆମକୁ ସୁନ୍ଦର ଲାଗିବ। କେଉଁଠି ର ବସିବା କଥା ଆମେ ର ବସେଇବା, କେଉଁଠି ଳ ଥିବା କଥା ଆମେ ଳ କରିବା। ଯଦି ଆମେ ଳ ଜାଗାରେ ଲ କରିବା, ଲ ଜାଗା ଯେଉଁଠି ଲ ଉଚ୍ଚାରଣ ହେବା କଥା ଆମେ ଲ ଉଚ୍ଚାରଣ ନ କରିକି ସେଠି ଳ ଉଚ୍ଚାରଣ କରିବା, ତାହେଲେ ଏମିତି ଭଲ ଲାଗିବନି ନା। ତ ସେଇ ବିଷୟରେ ଆଜି ଆମେ ଦେଖିବା। ତାହେଲେ ସମସ୍ତେ ଲେଖିଦିଅ। ଅଳଙ୍କାର ଡେଫିନେସନ୍ ନା କାବ୍ୟ ବା ପଦକୁ ସରସ, ସୁନ୍ଦର, ସ୍ମୃତି ମଧୁର ତଥା ଚିତ୍ତାକର୍ଷ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନର ଆବଶ୍ୟକ ହୋଇଥାଏ ତାହା ହେଉଛି ଅଳଙ୍କାର। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଗଲା? ଅଳଙ୍କାରକୁ ଆମର 2 ଭାଗରେ ବିଭକ୍ତ କରାଗଲା। ପ୍ରଥମେ ହେଉଛି ଶବ୍ଦ ଅଳଙ୍କାର, ଦ୍ୱିତୀୟରେ ହେଉଛି ଅର୍ଥ ଅଳଙ୍କାର। ପୁନଶ୍ଚ ଦେଖିବା ଶବ୍ଦ ଅଳଙ୍କାର କ'ଣ ଆଉ ତାକୁ କେତେ ଭାଗରେ ବିଭକ୍ତ କରାଗଲା ନା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରଟା ସୃଷ୍ଟି ହେଇଥିବ ତାହା ହେଉଛି ଆମର ଶବ୍ଦ ଅଳଙ୍କାର। ଦେଖ କ'ଣ କ'ଣ ଉଦାହରଣ ଦେଖିଦେବା ଡେଫିନେସନ୍ ସହିତ। କହିଲା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହା ହେଉଛି ଆମର କେଉଁ ଅଳଙ୍କାର? ଶବ୍ଦ ଅଳଙ୍କାର। ଏଇ ଶବ୍ଦ ଅଳଙ୍କାର ଦ୍ୱାରା କ'ଣ ହେଇଥାଏ ନା କାବ୍ୟକୁ କ'ଣ କାବ୍ୟର ଯେଉଁ ବ୍ୟବହୃତ ଶବ୍ଦ ହେଉ, ପଦ ହେଉ, ଯାହା ବି ସବୁ ବ୍ୟବହାର ହେଉଛି ସେଇଗୁଡ଼ାକୁ କେମିତି ସୁନ୍ଦର, ସରସ ସୁନ୍ଦର କ'ଣ କରିଥାଏ? ଶ୍ରୁତିପ୍ରିୟ କରିଥାଏ। ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କ୍ଷେତ୍ରରେ ଏହାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଶବ୍ଦ ଅଳଙ୍କାରର ଗୁରୁତ୍ୱ କ'ଣ ନା ଆମେ ଯେଉଁ ଏଇନୁ ଗୀତ କଥା କହିଲି, ଧରିନିଅ ଆମେ ନିଜେ ହେଉଛେ ଗୋଟେ ପ୍ରଡ୍ୟୁସର, ଆମେ ନିଜେ କ'ଣ କରିବା ଗୋଟେ ଗୀତଟାକୁ ଲେଖିବା। ତାହେଲେ ଯଦି ଆମେ ଗୀତର ଉପମା ଅଳଙ୍କାର କେଉଁଠି କ'ଣ ଲାଗିବା କଥା, ସୁର, ଲୟ, ତାଳ କିଛି ନ ରଖିକି ଖାଲି ଗୀତଟା ଲେଖିଦେବା, ଗୀତଟା କ'ଣ ଗୀତ ପ୍ରାୟ ହେବ କି? ଆମକୁ କ'ଣ ସେଇଟା ଗୀତ ପରି ଲାଗିବ କି? ନାହିଁ। ଆମେ ଏଇଟା ଗୋଟେ ବହି ପଢ଼ିଲା ବେଳେ ପଢ଼ିଦେବା, ଗପଟାକୁ ଯେମିତି ମନେକର ଦେଇଥିବ ଆମର ମାଡ଼ହାଣ୍ଡି କଥା, ଆମେ ମାଡ଼ହାଣ୍ଡି କଥାଟାକୁ ଯେମିତି ଗପ ଭଳିଆ ପଢ଼ିଦେବା, ଆମେ ସେମିତି ପଢ଼ିଦେବା। ତାହେଲେ ଗୀତ ଆଉ ଗପ ଭିତରେ ପୁଣି ତଫାତ ଅଛି। ଗୀତ କ'ଣ ପାଇଁ ତାକୁ କହିବା, ୟାକୁ କ'ଣ ପାଇଁ ଗପ କହିବା, ହଁ କି ନାହିଁ? ତାହେଲେ ଦେଖ କ'ଣ କହିଛି, ଶବ୍ଦର ମୂଳ ରୂପ ଧ୍ୱନି। ଏହି ଧ୍ୱନିକୁ ଆଶ୍ରୟ କରି ଅଳଙ୍କାର ସୃଷ୍ଟି ହୋଇଥିବାରୁ ଏହା କାବ୍ୟର ସଙ୍ଗୀତ ମାଧୁର୍ଯ୍ୟ ସୃଷ୍ଟି କରିଥାଏ। ତାହେଲେ ଏଇ ଯେଉଁ ଆମେ କହିଲେ ଏଇନୁ ଗୀତ କଥା ବା ସଙ୍ଗୀତ କଥା, ତାହେଲେ ଏଇ ଶବ୍ଦ ଅଳଙ୍କାର କ'ଣ କରିଥାଏ ନା ଗୀତ ବା ସଙ୍ଗୀତରେ ଗୋଟେ ସୌନ୍ଦର୍ଯ୍ୟ ମାଧୁରୀ ସୃଷ୍ଟି କରିଥାଏ। କେମିତି ଆମେ କେଉଁ ଭାବରେ ଲେଖିଲେ ଗୀତଟି ଆମକୁ ଶ୍ରୁତିପ୍ରାୟ ହେବ, ଯେମିତି ଶୁଣିବାକୁ ସୁନ୍ଦର ଲାଗିବ। ତାହେଲେ ଦେଖିବା ଏଇ ଶବ୍ଦ ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କଲେ। ଶବ୍ଦ ଅଳଙ୍କାରକୁ ଆମେ 3 ଭାଗରେ ବିଭକ୍ତ କରିବା। କ'ଣ କ'ଣ? ଅନୁପ୍ରାସ, ଯମକ ଆଉ ଶ୍ଲେଷ। ଏଠି ଦେଖିଦିଅ। ଅଳଙ୍କାରକୁ ଆମେ 2 ଭାଗରେ ବିଭକ୍ତ କଲେ। ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର। ପୁଣି ଥରେ କ'ଣ କଲେ? ଶବ୍ଦ ଅଳଙ୍କାରକୁ ଆମର କେତେ ଭାଗରେ ବିଭକ୍ତ କରାଗଲା? ଶବ୍ଦ ଅଳଙ୍କାରକୁ 3 ଭାଗରେ ବିଭକ୍ତ କରାଗଲା। ଅନୁପ୍ରାସ, ଯମକ ଆଉ ଶ୍ଲେଷ 3 ଭାଗରେ। ପୁନଶ୍ଚ ଅର୍ଥ ଅଳଙ୍କାର ରହିଲା। ଅର୍ଥ ଅଳଙ୍କାରକୁ ଆମର କେତେ ଭାଗରେ ବିଭକ୍ତ କରାଗଲା ନା 5 ଭାଗରେ। ଯଦି ଦେଖିବା ଆମେ ଅଲଗା କିଛି ବହି, ତାହେଲେ ଅର୍ଥ ଅଳଙ୍କାରର ସେମିତି କିଛି ମାନେ 5, 6 ନାହିଁ, ଏମିତି 9, 10 ଏମିତି ଅଛି ଅଧିକ। କିନ୍ତୁ ଆମର +2ରେ ଦେଇଛି କେତେଟା? 5ଟା। ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଆଉ ବିଭାବନା। ତେଣୁ ଏଇ 5ଟା ଆମେ ଆଜି ପଢ଼ିବା। ଦେଖ ତାହେଲେ ଦେଖିବା ଅନୁପ୍ରାସ ଅଳଙ୍କାର କ'ଣ? ଶବ୍ଦ ଅଳଙ୍କାରର ଆଜି ଦେଖିବା ପ୍ରଥମଟା କ'ଣ? ଅନୁପ୍ରାସ ଅଳଙ୍କାର କହିଲେ କ'ଣ ବୁଝୁ।
काव्य बा पदरे एक बा एकाधिक व्यंजन वर्ण जदि बारंबार व्यवहृत हेले ताहले आमर हेटा कौन हो अनुप्रास अलंकार। ताहले डेफिनेशन बुझा आगुरी आमको बुझा पड़ो कि व्यंजन वर्ण और स्वर वर्ण कौन। जदि आम व्यंजन वर्ण और स्वर वर्ण कौन न जाना ताहले आम केमिति करवा अनुप्रास अलंकार केमिति तार डेफिनेशन केमिति बुझा पुणी छेकानुप्रास भी सही व्यंजन वर्ण स्वर वर्ण कथा कही सेगुड़ा केमिति जाना। तेणु आम फास्ट देखा स्वर वर्ण कौन कौन रही व्यंजन वर्ण कौन कौन रही। ताले देख स्वर वर्ण आमर केतरा रहिला 11टा रहिला कौन कौन अ आ इ उ रु ए ऐ ओ आउ औ एमती है आमर केतरा रहीगला ओ है आमर केतरा रहीगला ना 11टा रहीगला कौन कौन 11टा आमर रहीगला कौन ना स्वर वर्ण। ठीक सेमिति स्वर वर्ण 11टा ए अ आ इ उ रु ए ऐ ओ यहाँ रहीगला आमर स्वर वर्ण। ठीक सेमिति आमर व्यंजन वर्ण भी अच्छी हाँ कि नहीं व्यंजन वर्ण भी अच्छी। ताले आम देखा व्यंजन वर्ण कौन ताले यही जो 11टा को छाड़ीदे आउ जहाँ अवशिष्टांश रहीगला क ख ग घ जहाँ भी रहीगला ल पर्यंत आमर सेगुड़ा कौन हो व्यंजन वर्ण हो बुझेगा। ताले अ आ इ उ रु ए ऐ ओ को छाड़ीदे जो स्वर वर्ण तक को छाड़ीदे आमर जहाँ ओडिया रहीगला क ठू ल जाए आमर हितक हो व्यंजन वर्ण मन रहीगला। तार देखा अनुप्रास अलंकार को बुझा कहला काव्य बा पदरे एक बा एकाधिक व्यंजन वर्ण जदि बारंबार व्यवहृत हुए ताहले हमर अनुप्रास अलंकार हम। ताहले आम गोटे डेफिनेशन धरने गोटे उदाहरण देइछि गोटे उदाहरण देइथिबो से उदाहरण रे जदि हमर देइथिबो कोन ना व्यंजन वर्ण धरनियो क जदि कटा हमर बारंबार उच्चारित होइथिबो प्रथम पादरे देइथिबो क द्वितीय पादरे पुणी क तृतीय पादरे पुणी क चतुर्थ पादरे पुणी हे क र उच्चारण होइथिबो। ताहले जदि एमिति बारंबार गोटे माने व्यंजन वर्ण उच्चारण होइथिबो ताहले हमर सेटा हे जिवो कोन को अलंकार अनुप्रास अलंकार हे जिवो बुझेला। तेबे देखिबा अनुप्रास अलंकार को केते भागरे विभक्त करागला। अनुप्रास अलंकार को हमर केते भागरे विभक्त करागला रे केते भागरे अनुप्रास अलंकार को हमर 5 भागरे विभक्त करिदेला केते भागरे 5 भागरे विभक्त करिदेला बुझेला। कौन कौन छेकानुप्रास कौन कौन छेकानुप्रास वृत्त्यानुप्रास श्रुत्यानुप्रास लाटानुप्रास आउ अंत्यानुप्रास एमिति करिक हमर 5 भागरे अनुप्रास अलंकार को विभक्त करिदेला। ताले आमे देखिबा आज को अलंकार छेकानुप्रास अलंकार कौन बुझेला। छेकानुप्रास अलंकार कौन छेकानुप्रास अलंकार बहु व्यंजन वर्ण साम्य रही क्रमानुसार बारंबार आवृत हेले छेकानुप्रास अलंकार हुए। ताहले आमे जो पढ़िले कौन अनुप्रास अलंकार पढ़ी कौन पढ़ी ना जदि गोटे काव्य बा पदरे एक बा एकाधिक व्यंजन वर्ण बारंबार आवृत है ताहले हेटा अनुप्रास अलंकार होइथिबो। ताहले छेकानुप्रास अलंकार भी से कहला कौन कहला ना बहु व्यंजन वर्ण साम्य रही क्रमान्वये बारंबार उच्चारित हेले ताहले केमिति हेइथिबो ना जो व्यंजन वर्णटा उच्चारित होइथिबो सेटा क्रमा